ଯେଉଁ ଜାତିର ଅତୀତ ଯେତିକି ଗୌରବମୟ ସେ ଜାତିର ଭବିଷ୍ୟତ ସେତିକି ସମ୍ଭାବନାପୂର୍ଣ୍ଣ। ଆମକୁ କେବଳ ସେ ଦିଗରେ ଯଥେଷ୍ଟ ପ୍ରୟାସ କରିବାର ଅଛି। ଆମ ଜନ୍ମଭୂମି ଓଡ଼ିଶାକୁ ଏକଦା ବିଶ୍ୱ ଦରବାରରେ ପରିଚିତ କରିଥିବା ଜଣେ ଅନନ୍ୟ ପ୍ରଜ୍ଞା ପୁରୁଷ ହେଉଛନ୍ତି ପଠାଣି ସାମନ୍ତ। ସମୁନ୍ନତ ନୟାଗଡ଼ ଜିଲ୍ଲାସ୍ଥିତ ଖଣ୍ଡପଡ଼ାର ସର୍ବଶ୍ରେଷ୍ଠ ପରିଚୟ ଖୋଜା ହେଲେ ତାଙ୍କ ନାମ ସର୍ବଦା ସ୍ମରଣୀୟ। ମାଟିରେ ଥାଇ ଆକାଶରେ ଗ୍ରହ ନକ୍ଷତ୍ରଙ୍କ ଦୂରତା ମାପିବାରେ ସେ ସିଦ୍ଧହସ୍ତ। ପଠାଣି ସାମନ୍ତ କେବଳ ନୟାଗଡ଼ କିମ୍ବା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଗର୍ବ ଏବଂ ଗୌରବ। ବିଶ୍ୱ ଦରବାରରେ ସେ ଏକ ପରିଚିତ ନାମ। ନିଜର ଅନୁସନ୍ଧାନ ଏବଂ ଲବ୍ଧ ଜ୍ଞାନରେ ସେ ବାଉଁଶ ନଳୀ ମାଧ୍ୟମରେ ଗ୍ରହ ନକ୍ଷତ୍ରମାନଙ୍କର ନିର୍ଭୁଲ ଗଣନା କରି ମାଟିର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଭାବେ ପରିଚିତି ପାଇଥିଲେ। ସେ ବାଲ୍ୟାବସ୍ଥାରୁ ହିଁ ଘରେ ଥିବା ଆର୍ଯ୍ୟଭଟ୍ଟ, ବରାହମିହିର ଏବଂ ଭାସ୍କରାଚାର୍ଯ୍ୟଙ୍କ ଲିଖିତ ଗ୍ରନ୍ଥ ଓ ସିଦ୍ଧାନ୍ତ ଆଦି ପଢ଼ି ସେଥିରେ ଅନେକ ତ୍ରୁଟି ଅନୁଶୀଳନ କରିଥିଲେ। ମାତ୍ର 15 ବର୍ଷ ବୟସରେ ପଠାଣି ସାମନ୍ତ ସ୍ପଷ୍ଟ କରିଥିଲେ ଯେ ଏ ଚାଳନାରେ ଅନେକ ଭୁଲ ରହିଛି ଏବଂ ସେହି ଭୁଲ ସବୁକୁ ନେଇ ସେ ରଚନା କରିଥିଲେ ସିଦ୍ଧାନ୍ତ ଦର୍ପଣ, ଯାହା ଏବେ ଯାଏ ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାବେ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଛି। ଦେଶୀୟ ଜ୍ଞାନକୌଶଳରେ ପ୍ରସ୍ତୁତ ଅନେକ ମାପକ ଯନ୍ତ୍ର ତିଆରି କରି ସେ ସୃଷ୍ଟି କରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ସେ ଯେଉଁ ଚକ୍ରଯନ୍ତ୍ର, ଥାପଯନ୍ତ୍ର, ଖଗୋଳ ଯନ୍ତ୍ର ଆଦି ନିର୍ମାଣ କରିଥିଲେ ତାହା ଆଜି ବି ସମସ୍ତଙ୍କୁ ଚକିତ କରେ। ପାହାଡ଼ର ଉଚ୍ଚତା, ଗଛର ଉଚ୍ଚତା, ଗ୍ରହ ନକ୍ଷତ୍ରମାନଙ୍କ ମଧ୍ୟରେ ଦୂରତା ନିରୂପଣ କରିବା ପାଇଁ ସେ ନିର୍ମାଣ କରିଥିଲେ ମାନଯନ୍ତ୍ର, ଯାହା ତାଙ୍କ ବୈଜ୍ଞାନିକ ମାନସିକତାର ଜ୍ୱଳନ୍ତ ପ୍ରମାଣ। ପୂର୍ବରୁ ଏ ମାଟିର ଗର୍ବ ପଠାଣି ସାମନ୍ତଙ୍କୁ ଅନେକ ଉପାଧି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ସ୍ୱତନ୍ତ୍ରତାକୁ ଉପସ୍ଥାପନ କରିବାର ପ୍ରମୁଖ ସମୟ ଉପଗତ ହୋଇଛି। ଆମ ମାଟିର ସମୃଦ୍ଧି ଆମ ପ୍ରୟାସ ଉପରେ ନିର୍ଭର କରେ। ମନରେ ପ୍ରଶ୍ନ ଉଠେ, ଏ ମାଟିର ମହାନ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ଆମେ କ'ଣ ଯଥାର୍ଥ ସମ୍ମାନ ଦେଇପାରିଛେ? ଓଡ଼ିଶାର ଗୌରବ ତଥା ଖଣ୍ଡପଡ଼ା ମାଟିର ଶ୍ରେଷ୍ଠ ସନ୍ତାନ ପଠାଣି ସାମନ୍ତଙ୍କୁ ଭାରତରତ୍ନ ପ୍ରଦାନ କରାଯିବାର ପ୍ରକୃଷ୍ଟ ସମୟ ଏବେ ଉପଗତ। ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବା କେବଳ ଖଣ୍ଡପଡ଼ା କି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷକୁ ଗୌରବାନ୍ୱିତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।